ज्योतिपाचालं मंगों लंघयते गिरिं यत्कृपातमहं वन्दे परमानन्दमाधवं। श्रीमद् भगवत गीता आम सनातन धर्मर केवल सार संग्रह नुहे, ए गीता आमर जन्मभूमि आर्यावर्त भारतवर्षर परम सम्मान ओ मर्यादार प्रतीक। आमे पूर्वरु बहुबार शुणीछे विश्वको अवदान भारतर अध्यात्म विद्या, जो विद्या को अन्यान्य राष्ट्र समूह विश्वर एपर्यंत स्पर्श मध्य करिनाहंती, भारतरु किछिटा नै आलोचना करे बरं कृत्यकृत्य दिच्छन्ति। विश्वर अन्यान्य राष्ट्रगण तो अन्यान्य बहु वैषयिक विद्या, चिकित्सा, विज्ञान, अंतरिक्ष गवेषणा, समुद्र गवेषणा इत्यादि ज्योतिर्विद्या सम्बन्धरे मध्य अनेक विद्या रे कृतित्व हासिल कले मध्य अध्यात्म विद्या ଏପର୍ଯ୍ୟନ୍ତ କେହି ସ୍ପର୍ଶ କରିପାରିନାହାନ୍ତି ନିଜସ୍ୱ ଭାବରେ। ଏଇ ଅଧ୍ୟାତ୍ମ ବିଦ୍ୟା କିନ୍ତୁ ଅନ୍ୟାନ୍ୟ ସମସ୍ତ ବିଦ୍ୟା ଠାରୁ ପରମୋତ୍କୃଷ୍ଟ ସର୍ବଶ୍ରେଷ୍ଠ ବିଦ୍ୟା। ଏକଥା ଆମ ପ୍ରିୟ ଗୀତାରେ ଭଗବାନ ନିଜେ କହୁଛନ୍ତି, ମୁଁ ନିଜେ ହେଉଛି ବିଦ୍ୟାମାନଙ୍କ ଭିତରେ ଅଧ୍ୟାତ୍ମ ବିଦ୍ୟା। ଅଧ୍ୟାତ୍ମ ବିଦ୍ୟା ବିଦ୍ୟା ନାହିଁ, ବିଦ୍ୟାମାନଙ୍କ ଭିତରେ ମୁଁ ହେଉଛି ଅର୍ଜୁନ ଅଧ୍ୟାତ୍ମ ବିଦ୍ୟା। ଏକଥା କହିଛନ୍ତି ବିଭୂତି ଯୋଗରେ ଦଶମ ଅଧ୍ୟାୟରେ ଆମେ ପଢ଼ିବା। କାହିଁକି ଅନ୍ୟାନ୍ୟ ସମସ୍ତ ବିଦ୍ୟା ଦେହ ସୁଖ ଜାତ କରେ, ଆତ୍ମାରେ ସୁଖ ଦେବା ପାଇଁ ସମର୍ଥ ହୁଏ ନା। ଆଉ ଯେତେ ବିଦ୍ୟା ତା ନା ତ ବୈଷୟିକ ବିଦ୍ୟା, ବିଷୟ ବିଳାଶ, ଜାଗତିକ ଅଭିବୃଦ୍ଧି, କିନ୍ତୁ ଆତ୍ମା ନିମନ୍ତେ ଶ୍ରେୟସ୍କର ନୁହେଁ। ତ ଯାହା ଆତ୍ମା ପାଇଁ କଲ୍ୟାଣକର ଆମ ଦର୍ଶନ ଶାସ୍ତ୍ରରେ ତାକୁ କୁହାଯାଇଛି ଶ୍ରେୟସ୍କର। ସଂସାର ଦୃଷ୍ଟିରୁ ଧନ ସମ୍ପଦ ମାନ ସମ୍ମାନ ଭୋଗ ବିଳାସ ଆୟୁଷ ରୂପ ଯୌବନ ପ୍ରଭୁତ୍ୱ ପ୍ରତିଷ୍ଠା ଇତ୍ୟାଦି ସବୁ ଦୃଷ୍ଟିରୁ ବ୍ରହ୍ମଲୋକ ପର୍ଯ୍ୟନ୍ତ ଯାହା କଲ୍ୟାଣକାରକ ତାକୁ କୁହାଯାଏ ଅଭିବୃଦ୍ଧି। ଆଉ ନିଃଶ୍ରେୟସ ଏ ଦୁଇଟା ଶବ୍ଦ ଆତ୍ମକଲ୍ୟାଣ ପାଇଁ ଯେଉଁ ଶବ୍ଦଟି ବ୍ୟବହାର ହୁଏ ତା ନାଁ ହେଉଛି ନିଃଶ୍ରେୟସ। ଦେହ କଲ୍ୟାଣ ପାଇଁ ଯେଉଁ ଶବ୍ଦଟି ବ୍ୟବହାର ହୁଏ ତା ନାଁ ହେଉଛି ଅଭିବୃଦ୍ଧି। ଅଭିବୃଦ୍ଧି ଓ ନିଃଶ୍ରେୟସ ଆତ୍ମା ନିମନ୍ତେ ଖୋରାକ କେବଳ ଏ ଅଧ୍ୟାତ୍ମ ବିଦ୍ୟା। ଏହି ବିଦ୍ୟା ଦ୍ୱାରା ମନରେ ସୁଖ ଓ ଶାନ୍ତିର ସଞ୍ଚାର ହୋଇଥାଏ। ଜୀବ ମାତ୍ରେ ଚାହାନ୍ତି ସୁଖ ଓ ଶାନ୍ତି, ଆଉ କେହି କିଛି ଚାହାନ୍ତିନି। ଯିଏ ବା ଧନ ସମ୍ପଦ ପ୍ରତିଷ୍ଠା କୀର୍ତ୍ତି ଯଶ ଇତ୍ୟାଦି ଚାହାନ୍ତି ସେମାନେ ସୁଖ ଶାନ୍ତି ପାଇଁ ବୋଲି ଚାହାନ୍ତି, ଏଥିରୁ ସୁଖ ଶାନ୍ତି ମିଳିବ ବୋଲି। ଯେମିତି ଆମେ କେହି ଗାଈ ଚାହୁଁନା କ୍ଷୀର ହିଁ ଚାହୁଁ, କ୍ଷୀର ନିମନ୍ତେ ଗାଈର ଆବଶ୍ୟକ, କ୍ଷୀର ଦରକାର ନଥିଲେ ଆମର ଗାଈ ଦରକାର ନାହିଁ, ତଦ୍ରୁପ ଯାହାର ସୁଖ ଶାନ୍ତି ଦରକାର ନାହିଁ ଚାହୁଁନି ସେ କାହିଁକି ଧନ ସମ୍ପଦ ଭୋଗ ବିଳାସ
রূপ যৌবন চাইব যে বা ধন সম্পদ ভোগ বিলাস রূপ যৌবন চাহুচ্ছন্তি ইতর সুখ পাইছি বলে একথা আমি পূর্ব আলোচনা করেছে। তবে মুখ্য হচ্ছে মানসিক শান্তি বা সুখ। মানসিক শান্তি সুখ যদি নথায় বিপুল ধন সম্পদ রূপ যৌবন যশ কীর্তি কাম দিয়ে না সব চিৎকার হয়ে যায়, ত্যক্তবোধ হুয়ে ত্যক্তবোধ হুয়ে। মানসিক শান্তি হি সমস্ত সুখর মূল সুখ। এ মানসিক শান্তি বা মানসিক সুখ অধ্যাত্ম বিদ্যার লাভ হুয়ে। এ অধ্যাত্ম বিদ্যা ভিতরে সহজ সরল সর্বোৎকৃষ্ট আউ খুব শীঘ্র প্রভাবশালী শ্রীমদ ভগবত গীতা। আমি বেদান্ত দর্শন উপনিষদ সমূহ বেদ এইসব সংগ্রহ কলা বেলকে আমি কষ্ট হব আমি পারিবানি, আমাকে যুগ যুগ লাগিযিব। মুনি ঋষি মানে মধ্যে পারি না, নিজে ভগবান হি চিপুড়ি করে থাকছেন। এইটা বলি তুমি কলি কালর যাব, এটা কলির প্রারম্ভরে তো কুয়া হয়েছে। তুমি কলি কালর যাব, তুমি এই বেদ বেদান্ত উপনিষদ পুরাণ সমূহ এক ঘাঞ্চ গোটে করে তার সার বাহার করে পারিবনি। তোমাকে সজড়া হয়েকি দিয়া হচ্ছে, নিয় ভোগ কর। তেণু ভগবানকর যদি জগত প্রতি করুণা থাই, শ্রীমদ ভগবত গীতা প্রদান যে করছেন তাঠু বড় করুণা জগত প্রতি ভগবানকর আছে দেখা যাও না, সবুঠার বড় কৃপা প্রভুঙ্কর। তবে আমি দীর্ঘ দিবস ধরি জীবনর এক তৃতীয়াংশ কাল সময় কাল শ্রীমদ ভাগবত আলোচনা করলে শ্রীমদ ভাগবত ভগবানক লীলার সরে পূর্ণ সহজ সরল বড় মধুময় ভগবানক লীলা। আউ ঠিক মধু মহু চাটিলা ভরিয়া বড় সুস্বাদু, কিন্তু গীতা শ্রীমদ ভগবত গীতা যেতে সরল সহজ হলে মধ্যে মস্তিষ্ক খটাইব পড়ব, কাহিঁকি না দর্শন শাস্ত্রটা ঠিক আছে লীলা নাহি যে আমি জাগতিক রূপরেখ দেই বর্ণনা করেদেলে আনন্দরে ঝুমি যা, যাহা হলে যে দর্শন শাস্ত্র যেতে সহজ হোক তু যেতে সরল হন্তু এ ভগবান বলিয়া এত সহজ করছেন না আউ এমনি সরল ঠিক ওড়িয়া ভরিয়া বাক্য যদা যদা হি ধর্ম শ্লানের ভবতি ভারত নাকি পরিত্রাণায় সাধু নাম বিনাশায় চতুষ্কৃতাম তো ওড়িয়া ভরিয়া প্রাকৃত ভাষা এত কিছু কষ্ট নাই, ভাষা অতি সহজ কিন্তু দর্শন শাস্ত্র হয়েছিবারু তাকু অধ্যয়ন করিবা আস্বাদন করিবা অববোধ করিবা টিকে কঠিন হবে। এণু অত্যন্ত ধীর স্থির ভাবরে মস্তক সন্নিবেশ পূর্বক ধ্যান সহকারে একাগ্র চিত্তরে খুব কম সময় হলে মধ্যে আমি যদি কোন ইচ্ছে কুহা হলা বুঝিবাকু চেষ্টাটা যদি রহিব কোন কহিলে এইটি ভাগবতের আবশ্যক নাই, কেতক স্থানের আবশ্যক কিন্তু গীতার প্রতিষ্ঠানের আবশ্যক কোন কহিলে এটা আমি বুঝিব কব। আউ গীতাঙ্ক সম্বন্ধে অনেক কথা কহিবাকু অছি, প্রসঙ্গ ক্রমে যুটি দরকার হব আমি কহিবা, নহলে বহু সময় বিতিযিব আমার। তেণু আমি বর্তমান শ্রীমদ ভগবত গীতা আরম্ভ করিবাকু যিবা। আজি হরি উত্থাপনে একাদশী মহাকার্তিক মাস শুক্লপক্ষ একাদশী তিথি পরম পরমার্থিক তিথিরে যেতেবেলে ভগবান শ্রীজগন্নাথ মনোহর রূপরে কোটি কোটি লোকঙ্কু দর্শন দেই পরম প্রসন্ন অবস্থারে অছন্তি, উত্থাপন নীতি সমাপন হয়েছি, প্রভু
चारि मास धरि शोइथिले जागृत हेइछन्ति उठिछन्ति सेइ ताकर उत्थापन कालरे ताकर निद्राभंग संगे संगे ताहांक मुख निःसृत वाणी ओ सर्वश्रेष्ठ वाणी प्रभुंकर आममाने आलोचना करिवाकु जिबा। जेमिति आमे चिंता करिथिले जे प्रत्येकटि श्लोक चैंटिंग ताको इराजरे कहन्ति आम भाषा हम पुरस्चरण जड़े गाइबे अन्य माने पाड़ी धरिकी गाइबे समस्त मुहरे उच्चारण तेणु समस्त पारायण मध्य होला आउ श्रवण मध्य होला दुटा कला ये हिसाब से करवा तेरे श्रीमद भगवत गीता अध्ययन बा पाठ पूर्वरु किछि विधि विधान अछि अंग न्यास कर न्यास ऋष्यादि न्यास ध्यान इत्यादि अनेक अंग अछि सेगुडिक एकांतरे बसि जदि आमे एका पढ़ुथिबा सेगुडिकर आवश्यकता अछि जदि सामूहिक भावरे सतसंगरे देव मंदिर भितरे आमे एकाठी बसिले ऋष्यादि न्यास अंग न्यास कर न्यास आवश्यकता हुए ना कहीं हुए ना ना अंग न्यास कर न्यास द्वारा जो कार्यटी हवा कथा ता सामूहिक भाव में बसिले सत्संग थाए समस्त गोटे कथा श्रवण प्रति मानसिकता सृष्टि तेणु से कर्मर आवश्यकता है ना किंतु ध्यान गोटे अंग जहां विषय आम कि कह आम प्रथम चिंता करूँ मूर्ति आगे स्वभाव चरित्र को धरी तापर कथी कहू ध्यान कह जाए मानसिक स्तर में पूर्व प्रस्तुति गीता आलाप करने मानसिक स्तर में पूर्व प्रस्तुति की ध्यान कह जाए आम प्रतिदिन जो मंगलाचरण बोली कहू ध्यान वर्तमान आज आम से ध्यान ठारु आरंभ करवा ध्यान श्लोक गुड़िक तात्पर्य अर्थ न बुझिले आम प्रतिदिन जिते से गुड़ी मंगलाचरण से गायबा से आमको अबुद्ध रही जदि अर्थ गुड़िक जानी तमको सहजरे से गुड़िक ग्रहण कर वर्तमान आपण मैंने प्रस्तुत हूँ समस्ते आम ध्यान प्रथम श्लोक आवृत्ति करवा आपण मैंने पुनरावृत्ति करे समस्ते आज आपण मानक खंडे खंडे से कागज दि जाए नहीं कि आ गीतार काली जो गीता बंटा होता से गीता आज जो कागज दि जाए से रही आपण मैंने समस्ते प्रस्तुत हो जातु श्रीमद भगवत गीता प्रारभ्यते कहतु अथ ध्यानम ओम पार्थाय प्रतिबोधितां भगवता नारायणेन स्वयं व्यासेन ग्रथितां पुराण मुनिना मध्ये महाभारते अद्वैतामृत वर्षिणी भगवती मष्टादशाध्यायिनीं अम्बत्वं अनुसंधधामि भगवत गीते भवद्वेषिणीं पाटीरे उल्टिलानि अम्बत्वं अनुसंधधामि भगवत गीते भवद्वेषिणीं
ପ୍ରଥମ ବୁଝିଲେ ସହଜରେ ପାଟିରେ ଉଠିବନି। ଏଠିକି ଅମ୍ବତ୍ୱମ ଅନୁସନ୍ଧାନେ ଭଗବତ ଗୀତେ ଭବଦ୍ୱେଷଣେ। ହେ ଅମ୍ବ, ଅମ୍ବ ଶବ୍ଦର ଅର୍ଥ ମା, ଜନନୀ। ହେ ଅମ୍ବ, ତ୍ୱାଂ ଅନୁସନ୍ଧାନେ, ତ୍ୱାଂ ଅନୁସନ୍ଧାନେ, ହେ ଅମ୍ବ, ହେ ମା। ପ୍ରଥମ ଶବ୍ଦ ଗୀତାଙ୍କୁ ଉଚ୍ଚାରଣ କରାଗଲା ହେ ମା। ଜନ୍ମ ହେଲା କ୍ଷଣି ଶିଶୁଟିଏ, ତା ପାଟି ଯଦି ଫିଟିବାକୁ ଆସୁଛି, ବୋଧ ହୁଏ ତା ପାଟିରେ ପ୍ରଥମେ ନିର୍ମଳ ହଉଛି, କ୍ଲିୟର ହଉଛି ମା। ଏ ମା ଶବ୍ଦଟି ପ୍ରଥମେ ତା ପାଟିରେ ନିର୍ମଳ ହଉଛି, ପାଟି ଫିଟୁନଥିଲା, କଥା କହିପାରୁନଥିଲା, ଆଉ ପ୍ରଥମ ମିଠା ଶବ୍ଦ ତା ପାଇଁ ମା। ଏବଂ ଶିଶୁ ସମୟରେ ସରଳ ନିଷ୍କପଟ ଭାବରେ ଯେତେବେଳେ ତାର ଜୀବନ ବିତୁଥିଲା, ବୋଧେ ମା ଶବ୍ଦ ସେ ଯେତିକି ଉଚ୍ଚାରଣ କରିଛି, ଆଉ କୌଣସି ଶବ୍ଦ ବିଶ୍ୱର ଏତେ ଥର ଉଚ୍ଚାରଣ କରିନଥିବ। ହେ ମା, ଏଠି ଶ୍ରୀମଦ ଭଗବତ ଗୀତାଙ୍କୁ ମା ବୋଲି କୁହାଯାଉଛି। ପ୍ରକୃତରେ ଶ୍ରୀମଦ ଭଗବତ ଗୀତା ସମସ୍ତଙ୍କର ମା। ମା ଯେମିତି କଲ୍ୟାଣକାରିଣୀ, ମା ଯେପରି ସ୍ନେହ ପ୍ରଦାୟିନୀ, ମା ଯେପରି ମମତାମୟୀ, ମା ଯେପରି ସନ୍ତାନ ପାଇଁ ନିର୍ମଳା ଉଚ୍ଚିନ୍ତିତା, ମୋ ସନ୍ତାନର କେମିତି କଲ୍ୟାଣ ହବ, ମୋ ପିଲା କେମିତି ଭଲରେ ରହିବ, ଗୀତାଙ୍କର ଏଇ ଚିନ୍ତାଟା ବିଶ୍ୱ ମାନବ ସମାଜ ନିମନ୍ତେ ଏଭଳିଆ ଗୋଟିଏ ପଦାର୍ଥ ହଉଛନ୍ତି ଗୀତା। ଆୟୁର୍ବେଦ ଶାସ୍ତ୍ରରେ କୁହାଯାଇଛି, ଯସ୍ୟ ନାସ୍ତି ମାତା ଭବେ ମାତା ତସ୍ୟ ହରିତକି। ଯାହାର ମା ନାହିଁ, ଜନ୍ମ କରିକିରି ମା ଯଦି ଚାଲିଗଲା, ତା ପାଇଁ ମା ହଉଛି ହରିଡ଼ା, ହରିଡ଼ା ହରିତକି, ହରିଦ୍ରା ନୁହଁ, ହରିଦ୍ରା କହିଲେ ହଳଦୀ, ହରିଡ଼ା। ହରିଡ଼ା ଏଭଳି ଗୋଟିଏ ଜିନିଷ, ଯେକୌଣସି ରୋଗରେ ତାକୁ ଯଦି ବ୍ୟବହାର କରାଯାଏ, ସେ ରୋଗ ଉପଶମ ହବ। ଆୟୁର୍ବେଦ ଯେକୌଣସି ରୋଗରେ ଯଦି ରେଗୁଲାର ହରିଡ଼ା ଖିଆଗଲା, ହରିଡ଼ା ଚୂର୍ଣ୍ଣ, ଯେମିତି ହେଲେ ତାକୁ, ଯଦି ପେଟକୁ ହରିଡ଼ା ଯାଉଛି, ଯେ କୌଣସି ରୋଗଟା ଆଉ ମୁଣ୍ଡ ଟେକି ପାରିବନି, ସେ ସେଠିକିରେ ରହିବ ବା ଦବିବ, ତା ଆୟୁର୍ବେଦ ଶାସ୍ତ୍ରର ମତ। ତେଣୁ ଏଇଭଳିଆ ବାକ୍ୟଟିଏ ସମସ୍ତଙ୍କର ମା, ସେ ଯାହାର ମା ନାହିଁ ତାକୁ ବଞ୍ଚେଇ ଦେବା ପାଇଁ ହରିଡ଼ା ହଉଛି ମା, ଏକଥା କୁହାଯାଇଛି। ସେଭଳିଆ ଶ୍ରୀମଦ ଭଗବତ ଗୀତା ସମସ୍ତଙ୍କର ଜନନୀ ସ୍ୱରୂପ। ଯେକୌଣସି ପରିସ୍ଥିତିରେ ଆପଣ ଗୀତାଙ୍କୁ ଧ୍ୟାନ କରନ୍ତୁ, ଆପଣଙ୍କୁ ଉପାୟ ମିଳିଯିବ, ଯଦି ଗୀତା ଅଧ୍ୟୟନ କରୁଛନ୍ତି। ଯେକୌଣସି ରୋଗକୁ ଚାପି ଦେବା ପାଇଁ ହରିଡ଼ା ଯେପରି ସମର୍ଥା ହରିତକି, ତଦ୍ରୁପ ଯେକୌଣସି ପରିସ୍ଥିତିରେ ଆପଣ ପଡ଼ିଯାଆନ୍ତୁ, କିଛି ପ୍ରୋବ୍ଲେମ ପଡ଼ିଆସିଲା, ଯଦି ଆପଣ ସବୁବେଳେ ଗୀତା ପଢ଼ୁଛନ୍ତି, ଗୀତା ଆପଣଙ୍କର ମନେ ଅଛି, ଟିକିଏ ଚିନ୍ତା କଲେ କ'ଣ କରିବି, କ'ଣ କରିବି, କି ଉପାୟ ଅଛି, କିଛି ତ ଉପାୟ ମିଳୁନି, ଚାଟିକିରି ଗୀତାର ଗୋଟେ ଶ୍ଳୋକ ପଳେଇ ଆସିବୁ। ଏଗୁଡ଼ାକ କ'ଣ ଅନୁଭୂତି ବିନା ସହଜରେ ବିଶ୍ୱାସ କରିହେବ? କେବଳ ଅନୁଭୂତି ହେଲେ ଏମିତି ଗୋଟିଏ ବାକ୍ୟ ଆସି ପହଞ୍ଚିଯିବ, ଆପଣଙ୍କୁ ଚଟକିରୁ ଉପାୟ ମିଳିଯିବ, ନିଶ୍ଚିନ୍ତ ହେଇଯିବେ, ପ୍ରୟୋଗ କରିଦେବେ, ସବୁ ସୁରୁଖୁରୁରେ ସମାଧାନ ହେଇଯିବ। ଏଭଳିଆ ଜିନିଷ ଗୀତା ମୁଁ ଶୁଣିବାକୁ ପାଇଛି। ଆମର ମହାତ୍ମା ଗାନ୍ଧୀ ଏଇ କୌଶଳ ଅବଲମ୍ବନ କରୁଥିଲେ ବୋଲି ତାଙ୍କ ପାଖ ଲୋକମାନେ ଲେଖିଛନ୍ତି ତାଙ୍କ ଲେଖାମାନଙ୍କରେ, ଯେତେବେଳେ ସେ ଏଡ଼ି ବଡ଼ ବିଶ୍ୱର କଥା ଚିନ୍ତା କରୁଥିଲେ, ରାଜନୈତିକ କ୍ଷେତ୍ରରେ ମଧ୍ୟ ଯେତେବେଳେ ସେ ଅସୁବିଧାରେ ପଡ଼ିଯାଆନ୍ତି, କିଛି ସମାଧାନ ନେଇପାରନ୍ତିନି,
ସେତେବେଳେ ଚୁପ୍ କରି ଗୋଟିଏ ଘର ଭିତରକୁ ପଳାନ୍ତି, ଗୀତା ପାଖରେ ବସି ରହନ୍ତି କିମ୍ବା ଗୀତା ଅଧ୍ୟୟନ କରିଯାଆନ୍ତି। ତାହେଲେ ତ ସବୁବେଳେ ଗୀତା ଅଧ୍ୟୟନ ଥାଏ ଏବଂ ଗୀତାର ମଧ୍ୟ ଗୋଟିଏ ସେ ଭାଷ୍ୟ ନାହିଁ ଅନୁବାଦ ବ୍ୟାଖ୍ୟା କୁହାଯିବ। ଗୋଟିଏ ରଚନା କରିଛନ୍ତି ଗାନ୍ଧୀଙ୍କ ଗୀତା, ଗୋଟେ ନାହିଁ ଗାନ୍ଧୀଙ୍କର ଗୋଟେ ଗୀତା ଅଛି ଯେ ପଢ଼ିନାହାନ୍ତି କେହି ଜାଣିନାହାନ୍ତି, ଅଛି ମୋ ପାଖରେ କେଉଁଠି ଥିବ। ବିଭିନ୍ନ ଗୀତା ସଂଗ୍ରହ କରୁ, ବଡ଼ ସୁନ୍ଦର ଉପାଦେୟ ଜିନିଷ ସେଥିରେ ମଧ୍ୟ ଅଛି। ସେ ପ୍ରତ୍ୟହ ଗୀତାକୁ ହିଁ ଅଭ୍ୟାସ କରିଥିଲେ, ଗୀତା ହିଁ ତାଙ୍କୁ ହିଁ ଶକ୍ତି ଦେଉଥିଲା, ଯାହାଫଳରେ ସେ ବିଶ୍ୱ ପିତା ହୋଇପାରିଲେ। ଆଉ ଏପର୍ଯ୍ୟନ୍ତ ବିଶ୍ୱ ଏ ଲୋକଟାର ସମକକ୍ଷ ଗୋଟିଏ ଲୋକ ଆଉ ପାଉନି, ବିଶ୍ୱରେ ତାଙ୍କର ଆଦର ଅଲଗା ଅଛି। କାହା ଯୋଗୁଁ? ଗୀତା ଯୋଗୁଁ। ଏଇ ଭଳିଆ ମା, ଇଏ ଗୀତା ଏଇ ଭଳିଆ ସମସ୍ତଙ୍କର ମା, ଯିଏ ମା ମା ବୋଲି ଗୋଡ଼େଇଲା ପଛରେ ସେ ତାକୁ କୋଳରେ କାଟିକି ଧରିବ, କେତେ ବିପଦି ଆସୁ ମା କୋଳରେ ସେ ଚିନ୍ତା କର, ମା ଆତ୍ମ ବିନିମୟରେ ଶିଶୁଟିକୁ ରକ୍ଷା କରିବ। ସେଭଳିଆ ମା ହେ ଅମ୍ବ ହେ ଜନନୀ ତ୍ୱାଂ ଅନୁସନ୍ଧାନେ, ମୁଁ ତୁମ ପଛରେ ଗୋଡ଼େଇଛି ହେ ମା, ଅନୁସନ୍ଧାନେ ଅନୁପଶ୍ଚାତ ଦଧାମି, ଦଧାନ ଧାରଣ କରିବା, ସାମ ଉପସର୍ଗଟିଏ ଲାଗିଛି, ଅନୁସନ୍ଧାନେ ସାମ ଦଧାମି ସନ୍ଦଧାମି, ତାତ୍ପର୍ଯ୍ୟ ବୁଦ୍ଧିରେ ମନରେ ମନ ଓ ବୁଦ୍ଧିରେ ମୁଁ ତୁମକୁ ପଶ୍ଚାତ ଧାବନ କରୁଛି, ଗୋଡ଼େଇଛି ତମ ପଛରେ, ତମେ ଆଗକୁ ଆଗକୁ ପଳେଇ ଯାଉଛ ଗୋଟିଏ ଗୋଟିଏ ଶ୍ଳୋକରେ, ତୁମ ପଛରେ ଗୋଡ଼େଇକିରି ମୁଁ ଚାଲିଛି, ତୁମକୁ ଛାଡ଼ୁନି। ମାନସିକ ସ୍ତରରେ ବୌଦ୍ଧିକ ସ୍ତରରେ ସମ ଉପସର୍ଗଟାର ତାତ୍ପର୍ଯ୍ୟ ଏହା, ଏଇ କ୍ଷେତ୍ରରେ ତାତ୍ପର୍ଯ୍ୟଦର୍ଶୀ ସାରଦର୍ଶୀ ଲକ୍ଷ୍ୟଦର୍ଶୀ ମହାପୁରୁଷମାନେ ଯାହା ସେମାନଙ୍କ ଟୀକା ଟିପ୍ପଣୀରେ ସ୍ପଷ୍ଟାକ୍ଷରରେ ନ ଲେଖିଲେ ମଧ୍ୟ ଏ ଭାବଟା ପୁରା ସୂଚେଇ ଦଉଛି ଯେ କଣ, ଯୋଉ ଉଦ୍ଦେଶ୍ୟରେ ବ୍ୟାସଙ୍କ ଲେଖନରୁ ଏ ସବୁଦୁଡ଼ା ବାହାରି ପଡ଼ିଲା, ଯୋଉ ଉଦ୍ଦେଶ୍ୟରେ ବାହାରି ପଡ଼ିଲା, ଏଇ ଶବ୍ଦଟି ଲେଖିଲା ବେଳକୁ ଅମ୍ବତ୍ତମ ଅନୁସନ୍ଧାନେ ଏଇଟା ଲେଖିଲା ବେଳକୁ କୋଉ ଭାବନାଟା ତାଙ୍କ ମନରେ ଥିଲା, କୋଉ ଭାବନାଟା ତାଙ୍କର ମନରେ ଥିଲା, ସେଟାକୁ ଲକ୍ଷ୍ୟ କୁହାଯାଏ। ସେଟା ହଉଛି କବିର ଉଦ୍ଦେଶ୍ୟ, ସେୟା କବିର ଉଦ୍ଦେଶ୍ୟ ସେୟା। ଆମେ ନାନା ପ୍ରକାର ଅର୍ଥ ଅର୍ଥ କରିପାରୁ, ମୁଁ ମୋ ମତ ଆଡ଼କୁ ଟାଣିଲି, ସିଏ ତାଙ୍କ ମତ ଆଡ଼କୁ ଟାଣିଲେ, ସିଏ ତାଙ୍କ ମତ ଆଡ଼କୁ ପାଳି ଟାଣିଲେ, ସିଏ ଶବ୍ଦର ଅର୍ଥ ଏହା କଲେ, ସେ ଶବ୍ଦର ଅର୍ଥ ଏହା କଲେ, ଏଇଟା ପାଣ୍ଡିତ୍ୟ ବଳରେ କମ୍ ବେଶୀ ଉଚ୍ଚ ଅନୁଚ୍ଚ ତ ନିମ୍ନ କୁହାଯିବନି, ଉଚ୍ଚ ଅନୁଚ୍ଚ କିମ୍ବା ରସାଳ ଆଉ ଶୁଷ୍କ ଏହା ହେଇପାରେ ପାଣ୍ଡିତ୍ୟ ବଳରେ, କିନ୍ତୁ ଯିଏ ଲେଖିଛି ତାର ଉଦ୍ଦେଶ୍ୟଟା କଣ, ସିଏ କଣ ଚିନ୍ତା କରି ଲେଖିଛି, ସିଏ ଯଦି ଅର୍ଥ କରି ବସିବ ଟୀକା କରିବ କଣ ଲେଖିବ, ତା ଭାବନାଟା ସେ ଲେଖିବ ନା। ବ୍ୟାସ ଯଦି ଗୀତାର ଟୀକା ନିଜେ କରିଥାନ୍ତେ ସେଇ ପଦରେ କଣ ଲେଖିଥାନ୍ତେ, ସେଇ ପଦଟି ଏହା ଲେଖିଥାନ୍ତେ ବୋଲି କହୁଛନ୍ତି। କଣ ଅମ୍ବତ୍ତମ ଅନୁସନ୍ଧାନୀ ହେମା, ମନ ଭିତରେ ମୁଁ ତୁମ ପଛରେ ପଛରେ ଗୋଡ଼େଇଛି, ତମକୁ ଧରି ପକେଇବାକୁ ଚେଷ୍ଟା କରୁଛି, ମୁଁ ଧରି ରଖିଛି, ତମଠୁ ଛାଡ଼ୁନି ଗୋଟେ ଟିକେ ହେଲେ, ଅମ୍ବତ୍ତମ ଅନୁସନ୍ଧାନି ହେ ଭଗବତ ଗୀତେ ହେ ମା, ଭଗବତ ଗୀତେ ଭଗବାନଙ୍କ ଦ୍ୱାରା ଗୀତ କଥିତ, ଭଗବତ ଗୀତେ ଭଗବାନଙ୍କ ଦ୍ୱାରା ଗୀତ ବା କଥିତ, ଭଗବତ ଗୀତେ ସମ୍ବୋଧନରେ ଗୀତେ ହରେ କୃଷ୍ଣ, ଏଇଟା ହରେ କହିଲେ କଣ, ନାଁଟା ତ ହରି, ନାଁଟା ତ ହରି, ଆମେ ହରେ କାଇଁ କରୁଛେ, ସମ୍ବୋଧନ ସମ୍ବୋଧନ, ଆପଣ ଆସିବା ହୁଅନ୍ତୁ ଆପଣ ସମ୍ବୋଧନ ଗୀତେ
ସମ୍ମାନ ସୂଚକ ସମ୍ବୋଧନ, ସମ୍ମାନ ସୂଚକ ସମ୍ବୋଧନରେ ଗୀତା ଗୀତେ ହବ। ତ ଅମ୍ବତ୍ୱମ୍ ଅନୁସନ୍ଧାନେ ଭଗବତ ଗୀତେ ଭବଦ୍ୱେଷିଣୀ, ଗୋଟିଏ ଶବ୍ଦରେ ତାଙ୍କ ଗୁଣଟାକୁ ଉଚ୍ଚାରଣ କଲେ ଭବଦ୍ୱେଷିଣୀ। ଦେଖନ୍ତୁ କେମିତି ଅନ୍ୟ ବ୍ୟତିରେକ ଭାବ ରହୁଛି ଏଠି, ଯୋଉଟା ଆମେ ଭାଗବତରେ ବାରମ୍ବାର ନାଇଁ କି ଅନ୍ୟ ବ୍ୟତିରେକାଭ୍ୟାମ ଯତ ସାତ ସର୍ବତ୍ର ସର୍ବଦା ଚତୁଶ୍ଳୋକି ନାଇଁ କି, ଯୋଉ କଥାଟି ଅନ୍ୟ ବ୍ୟତିରେକର ଗନ୍ଧ ଥାଇ କୁହାଯାଉଥିବ ସେଇଟା ବାକ୍ୟମାନଙ୍କ ଭିତରେ ସର୍ବଶ୍ରେଷ୍ଠ ବାକ୍ୟ, ତାକୁ ନିର୍ବିଚାରରେ ଗ୍ରହଣ କରିବ। ଏଠି ପ୍ରଥମରେ କୁହାହେଲା, ପ୍ରଥମ ଶବ୍ଦଟି ହେଲା ଅମ୍ବ, ଅମ୍ବ କହିଲେ ମା, ମା କାହାକୁ କହନ୍ତି ଯିଏ ଜନ୍ମ କରିଛି ନାଇଁ କି, ଯିଏ ଜନ୍ମ କରିଛି। ଭବତୀ ଶ୍ରେଣୀ କହିଲେ କଣ ଶେଷ ଶବ୍ଦଟି, ଭବ ପୁନର୍ଜନ୍ମ, ପୁନର୍ଜନ୍ମ ନିବାରିଣୀ, ପ୍ରଥମେ କୁହାହେଲା ଜନ୍ମକାରିଣୀ, ଶେଷ ଶବ୍ଦଟି ହେଲା ଜନ୍ମ ନିବାରିଣୀ। ଭବ ଶବ୍ଦର ଅର୍ଥ କଣ, ପୁନର୍ଜନ୍ମ ନା ନାଇଁ, ଅପନର ଭବମ ବା ବୁଝି ହଉନି କି, ଭବ କହିଲେ ପୁନର୍ଜନ୍ମ, ଭବ କହିଲେ ସଂସାର ବୋଲି ଆମେ କହୁଛେ, କାହିଁକି ନା ସଂସାରଟା ମଧ୍ୟ ପୁନର୍ଜନ୍ମ ହଉଛି, ପ୍ରଳୟରେ ତାର ମୃତ୍ୟୁ ହଉଛି ପୁଣି ଜନ୍ମ ହଉଛି ଭବ। ତ ମନେ ପକାନ୍ତୁ ଭାଗବତଙ୍କର ବାକ୍ୟ, ଯେତେବେଳେ ଗୋପାଙ୍ଗନା ମାନେ କୃଷ୍ଣଙ୍କ ପାଖରେ କୃଷ୍ଣଙ୍କୁ ଦେଖିଲେ ଯେ ତାଙ୍କ ମୁହଁ ଶୁଖି ଯାଇଛି, ଆଉ ପଚାରିଲେ ଶ୍ୟାମ ସୁନ୍ଦର ତୁମ ମୁହଁ କାହିଁକି ଏମିତି ହଉଛି ଦୁଶୁଛି କଳା ପଡିଯାଇଛି, ତୁମ ମନରେ କାହିଁ ଆନନ୍ଦ ନାହିଁ, ତୁମେ ତ ଆମର ପ୍ରାଣ, ତୁମେ ତ ଆମର ଜୀବନ, ଭବଦାୟୁ ସମ୍ଭ ଗୋପୀ ଗୀତାରେ କହୁଛନ୍ତି ଆମର ଆୟୁଷଟା ତୁମେ, ତୁମେ ଭଲ ଥିଲେ ଆମ ଆୟୁଷ ଅଛି, ଆମ ଜୀବନ ଅଛି, ତୁମେ ମୁହଁ ଶୁଖେଇଲେ ଆମ ଜୀବନ କମି ଆସିଲା, ତୁମେ ଆଖି ଆଗରୁ ଅନ୍ତର୍ଧ୍ୟାନ ହେଇଗଲେ ଆମ ଜୀବନ ଛାଡ଼ିଗଲା, ଭବଦାୟୁ ସମ୍ଭ ଆଉ ତୁମେ କାହିଁ ମୁହଁ ଶୁଖେଇଛ, ପ୍ରେୟସୀ ଗଣ ତମେ ମୋର ମୁଁ ତୁମର, ଏ ନିବିଡ଼ତା ଆଉ କୁଠି ନାହିଁ, ତୁମେ ସମ୍ପୂର୍ଣ୍ଣ ଭାବରେ ମୋର, ମୁଁ ସମ୍ପୂର୍ଣ୍ଣ ଭାବରେ ତୁମର, ତୁମ ମୋ ଭିତରେ କିଛି ପ୍ରଭେଦ ନାହିଁ। ଏଟା ସତ ନା ମିଛ ଯେ, ନା ହଁ ସତ ସତ, ତମେ ଠିକ ସତ କଥା କହିଛ, ଆମ ଭିତରେ ଯେଉଁ ନିବିଡ଼ତା, ଯେଉଁ ପ୍ରିୟ ଭାବ, ଆତ୍ମୀୟ ଭାବ, ଆଉ ତୁମ ଛଡ଼ା ଆମକୁ ଆଉ ଜଗତରେ କିଛି ଦୁଶୁନି, ଆମେ ମଧ୍ୟ ଭାବୁଛୁ ଆମ ଛଡ଼ା ତୁମକୁ ଆଉ କିଛି ଦୁଶୁନି, ଠିକ। କୃଷ୍ଣ କହୁଛନ୍ତି ଆଉ ମୁଁ ତମେ ଏତେ ସବୁ ଖାଲି ମତେ ଦଉଛ, ମୁଁଠୁ କିଛି ହେଲେ ତ ନଉନ ଟିକେ, ଦଦାତି ପ୍ରତି ଗୃହ୍ଣାତି ଗୃହ୍ୟମ ପୃଚ୍ଛତି ଆଖ୍ୟାତି ଭୂତେ ଭୁଞ୍ଜ ଏତେ ଚୈବ ଷଡ଼ବିଧା ପ୍ରେମ ଲକ୍ଷଣ ପ୍ରୀତି ଲକ୍ଷଣ, ଏଟା ପ୍ରୀତି ଲକ୍ଷଣ, ତମ ଆମ ଭିତରେ ପ୍ରୀତି ଅଛି, ଆଉ ପ୍ରମାଣ କଣ ହେଲା, ତମେ ଖାଲି ଦେଲ ମୋଠୁ କିଛି ନେଲ ନାହିଁ ତ, ହଁ ହଁ ନବୁ, ତମେ ଏଥିପାଇଁ କାନ୍ଦୁଛ ନବୁ ନବୁ, କଣ ହେଲେ ନବୁ, ତମେ କାନ୍ଦନି, ତମେ ମନ ଦୁଃଖ କରନି, ତମ ହସ ହସ ମୁହଁ ନ ଦେଖିଲେ ଆମେ ମରିଯିବୁ, ନବୁ କିଛି ଦୁଃଖ କରନି। ବସରେ ଚିନ୍ତା କଲେ ବିଚାର କଲେ କୋଟି କୋଟି କଳ୍ପର ମୁନି ଋଷି ଗୁଡାକ ତ ସିଦ୍ଧାନ୍ତ ସିଦ୍ଧ, ଆଉ ସିଦ୍ଧ, ଅତି ସିଦ୍ଧ, ପରମ ସିଦ୍ଧ, ଆଉ କଣ ବାକି ଅଛି କି ସେମାନଙ୍କର ଜାଣିବାକୁ କିଛି କୋଟି, ଅନେକ ଜନ୍ମେ ତପ କରି ଏବେ ହୋଇଲେ ଗୋପନରେ, ସେ ବସିକିରି ଚିନ୍ତା କରୁଛନ୍ତି କଣ ନବା, ପ୍ରିୟତମର ଆନନ୍ଦ ବର୍ଦ୍ଧନ ପାଇଁ, ପ୍ରିୟତମକୁ ସୁଖୀ କରିବା ପାଇଁ ଆମେ କଣ ନବା, ଗୋଟି ଗୋଟି କରି ବିଚାର କରୁଛନ୍ତି। କିଏ ଜଣେ ପ୍ରସ୍ତାବ କଲେ ଏଇଟା ନବା, ଟିକେ ବିଚାର କଲେ ନା ଏଇଟା ସେତେ ଭଲ ଜିନିଷ ନୁହଁ, ଆଉ ଜଣେ ପ୍ରସ୍ତାବ ଦେଲା ଏଇଟା ନବା, ଏଇଟା ମାଗିବା, ତାକୁ ବିଚାର କରି ଦେଖିଲେ ଏଇଟା ମଧ୍ୟ ସେତେ ଭଲ ଜିନିଷ ନୁହଁ, ଆଉ ଜଣେ ଆଉ କଣ ପ୍ରସ୍ତାବ ଦେଲା, ଏମିତି ବିଚାର ହଉଛି, ପ୍ରସ୍ତାବ ହଉଛି, ବିସ୍ତାର ହଉଛି, କଣ ମାଗିବା, ନନାକ ପ୍ରେଷ୍ଟମ ନ ଚ ପାରମେଷ୍ଟମ ନ ସାର୍ବଭୌମ ନ ରସାଧିପତ୍ୟମ ନ ଯୋଗ ସିଦ୍ଧି ଅପୁନର୍ଭବମ୍ମା
बांछन्ति तत्पादरज प्रपन्ना। ए श्लोक आलोचना करि एछि आमे भागवत रे श्लोकटा केते जगह रे अछि कहि जे जितेन्द्र दि जगह रे अछि दुई जगह रे अछि गोपांगना माने कहिछन्ति वृत्रासुर मध्य प्रभेद ये कहुछन्ति बांछन्ति तत्पाद रज प्रपन्ना चतुर्थ पादटिरे वृत्रासुर कहुछि এই শ্লোকটি কহি তার চতুর্থ পাদ অন্তিম পাদটি হচ্ছে সামঞ্জস্যত্বং বিরহস্য কাঙ্ক্ষে আপনার বিরহ কু দুঃখকু গুড়া কেহি নিবারণ করে পারবে নি ইত্যাদি ভাবরে অপুনর্ভব বলে যে শব্দটি এটি কহিলে যে শ্লোকরে ভব জন্ম পুনর্ভব পুনর্জন্ম অপুনর্ভব আউ জন্ম ন হবা বুঝিপারিলে না এইটা মধ্যে সমান নুহে অর্থাৎ মুখ্য বা মুক্তি তাহলে ভব শব্দর অর্থ হচ্ছে জন্ম ভব দ্বেষণী জন্ম দ্বেষণী আউ জন্ম নাই হেমা তুমি আশ্রয় কলে আউ জগতের জন্ম নাই হলে লোকটা কি হ না জন্ম কারণে এপটে জন্ম কারিণী সেপটে জন্ম দ্বেষিণী অম্ব শব্দরে জন্ম কারিণী আউ তাকে আমি অম্ব কহিপারিবা কি যে জন্ম করেছে তাকে মা বলে কহিবা না দেবাদেবী আমি দেবী মানুষ মা বলে সম্বোধন করছে সে মধ্যে জন্ম করছেন না বিশ্ব প্রসাদী নিয়ে হোক কোন গায়ত্রী উপরে ভরুতি হোক তেণু অন্য ব্যতিরেকর গন্ধরে প্রথম ধ্যানর প্রথম শ্লোকরে কহিলে অম্ব ত্বাম অনুসন্ধামি মনে মনে তোম পছরে গড়াইছি মনরে মু তুমি ধরিকি রাখিছি তোমাকে অলগা হুনি চ্যুত হুনি তোম কাখরে কোলরে বসাইছি অম্ব ত্বাম অনুসন্ধামি অনুসন্ধান বলিকি অনেকে কহন্তি না অনুসন্ধান বলে অনুসন্ধামি অনুসন্ধামি হি ধান্দা ଅନେକ ବିଦ୍ୱାନ ବକ୍ତା ଏଇ ଶ୍ଳୋକର ପ୍ରାରମ୍ଭରେ କହନ୍ତେ ମୁଁ ତୁମକୁ ଅନୁସନ୍ଧାନ କରୁଛି ମା ଖୋଜୁଛି ଗବେଷଣା କରୁଛି ଆଲୋଚନା ଚର୍ଚ୍ଚା କରୁଛି ଅର୍ଥ କଣ ତାତ୍ପର୍ଯ୍ୟ କଣ ତାକୁ ଖୋଜୁଛି ନାଇଁ ଅନୁସନ୍ଧାନ ନୁହଁ ଅନୁସନ୍ଧାମି ସମ ଦଧାମି ଦଧାନ ଧାରଣ କରିବା ମନରେ ମୁଁ ତୁମକୁ ଧାରଣ କରୁଛି ଅମ୍ବ ତ୍ୱମ ଅନୁସନ୍ଧାମି ଭଗବତ ଗୀତେ ଭବଦ୍ୱେଷିଣୀ କୁ ଭଗବତ ଗୀତେ ହ କିଏ କାହାକୁ ଆମେ ମନରେ ଧାରଣ କରିବା କାହା ପଛରେ ଗୋଡ଼େଇବା କିଏ ସେ ସିଏ ଏ ଭଗବତ ଗୀତା କିଏ ସେ ତାର ପରିଚୟ କଣ ପାର୍ଥାୟ ପ୍ରତିବୋଧିତ ପାର୍ଥାୟ ପ୍ରତିବୋଧିତ ଗୀତା ହଉଛି ସେୟା ପାର୍ଥଙ୍କୁ ପ୍ରତିବୋଧନା ହଉଛନ୍ତି ଗୀତା ପାର୍ଥଙ୍କୁ ପ୍ରତିବୋଧନା ପ୍ରତିବୋଧନ କଣ ପାର୍ଥ କିଏ ପାର୍ଥ ମଧ୍ୟମ ପାଣ୍ଡବ ଯାହାଙ୍କର ନାମ ଅର୍ଜୁନ ହେଲେ ପାର୍ଥ ନାମର ତାତ୍ପର୍ଯ୍ୟ କଣ ଅର୍ଥ କଣ ଭାବ କଣ ପାର୍ଥ ବୋଲି କାହିଁ କହିଲେ ତ ଦଶଟା ନାଁ ଅର୍ଜୁନଙ୍କର ଅଛି ଅର୍ଜୁନଙ୍କର ଦଶଟା ନାଁ ଅଛି ସବ୍ୟସାଚୀ ଦିତି କୃଷ୍ଣ ପାର୍ଥ ଫାଲଗୁନୀ ଏମିତି କେତେ ଗୁଡ଼ିଏ ନାଁ ଅଛି ଆମେ ସେଗୁଡ଼ା ହେଲେ ଖୋଜିବା ଦରକାର ନାହିଁ ସବ୍ୟସାଚୀ ଶବ୍ଦର ଅର୍ଥ ହଉଛି ଦି ହାତରେ ସମାନ ଭାବରେ ବାଣ ବିନ୍ଧି ପାରନ୍ତି ଦୁଇ ହାତରେ ସମାନ ଭାବରେ ବାଣ ବିନ୍ଧି ପାରନ୍ତି ଫାଲଗୁନୀ ଶବ୍ଦର ଅର୍ଥ ହଉଛି ବସନ୍ତ ଋତୁରେ ସେ ଜନ୍ମ ହୋଇଥିଲେ ଫାଲଗୁନ ମାସରେ ତ ପାର୍ଥ ଶବ୍ଦର ଅର୍ଥ କଣ ଦ୍ୱିତୀୟ କୃଷ୍ଣ ଶବ୍ଦର ଅର୍ଥ ଦ୍ୱିତୀୟ କୃଷ୍ଣ ନରନାରାୟଣ ଅବତାର ନାଇଁ କି
ନରନାରାୟଣ ଦୁଇ ଜଣ ହିଁ କୃଷ୍ଣ ଆଉ ଅର୍ଜୁନ ହିଁ ଆସିଛନ୍ତି ନା ଆଉ କଣ ଆମର କଥା ନାହିଁ ସାରଳା ମହାଭାରତରେ ଦେଇଛନ୍ତି ତାତ୍ପର୍ଯ୍ୟ ଟିକେ ହଁ ଏ ଅର୍ଜୁନ ମତେ ଟିକେ ଛୁଇଁ ଦେ ମତେ ଟିକେ ଆଉଁସ ଦେ ମୋ ଗୋଡଟା ଟିକେ ଘସି ଦେ ମୋ ମୁଣ୍ଡଟା ଟିକେ ଚିପି ଦେ ମୋ ପ୍ରାଣ ଛାଡି ଯାଉଛ ରେ ମତେ ଟିକେ ଯାର ଯୁଧିଷ୍ଠିର କହିଛନ୍ତି ଛୁଇଁବୁନି ଭୁଲରେ ଛୁଇଁବୁନି ଅର୍ଜୁନ ସାରଳା ମହାଭାରତରେ ଯୁଧିଷ୍ଠିର କଥା କହିବେ ଭଗବାନଙ୍କୁ ଛୁଁନା ତୋ ସ୍ୱାର୍ଥ ପାଇଁ ଏଇ ହଉଛି ମୂଳ ଶାସ୍ତ୍ର ଋଷି ବାକ୍ୟ ଆଉ ସାଧାରଣ ବାକ୍ୟ ଭିତରେ ପ୍ରଭେଦ ଭଗବାନଙ୍କୁ ତାଙ୍କ ପ୍ରାଣ ତ କଷ୍ଟ ଯଦି ସେ ଭୋଗ କରୁଛନ୍ତି ବୋଲି ଆମେ ବୁଝିବା ବ୍ୟାକୁଳ ହେଇ କହୁଛନ୍ତି ମତେ ଟିକେ ମୁଣ୍ଡଟା ଚିପି ଦେ କି ପାଣି ଟିକେ ମୋ ପାଟିକି ଦେଇଦେ କି ଟିକେ ମୁଣ୍ଡଟା ଆଉଁସି ଦେ କି ଗୋଡଟା ଟିକେ ଆଉଁସି ଦେ ଏତେ ମୁଁ ଧୋଇବି ତମେ ମର ମୁଁ କାହିଁ ଧୋଇବି ମୋର ସ୍ୱାର୍ଥ ହାନି ହବ ଏଗୁଡାକ ଠିକ ଜିନିଷ ନୁହେଁ ଦୁଃଖୁ ନା ଯୋଉ ଦୃଷ୍ଟିରେ କଥା ମତେ ଏବେ ଧର୍ମରାଜ ଶେଷକୁ କୁଆଡେ କହିଲେ ମତେ ଟିକେ ଧନୁରେ ହେଲେ ନା ମୁଁ ପିଠିଟା କୁଣ୍ଡେଇ ଦେ ବଡ କୁଣ୍ଡେ ହଉଛି ମୋ ଶାଗ ମୁଢି ପକଉଛନ୍ତି ମୁଁ ତ ହଲଚଲ ହେଇପାରୁନି ଆଉ କଣ କରିବେ ଛୁଇଁଲେନି ଭାଇ ତ ମନା କରିଛନ୍ତି ଛୁଇଁବୁନି ବୋଲି ଆଉ କୁଣ୍ଡେଇ ଦେଲେ କୁଥରେ ଧନୁରେ ଧନୁରେ କୁଣ୍ଡେଇ ଦେଲେ ସେ ବାଟେ ପୁଣି କଳାଟା ଚାଲିଗଲା ଯାହା ହଉ ଏଗୁଡା ଛାଡ଼ିଛନ୍ତି ଏଗୁଡାକ ଆମର ଦରକାର ନାହିଁ କିନ୍ତୁ କଳା ଗୋଟେ କଣ ଥିଲା ଚାଲିଗଲା ଏଇଟା ଆମର ମୂଳ ଶାସ୍ତ୍ରରୁ ସାରଳା ଦାସ କିମ୍ବା ଅନ୍ୟାନ୍ୟ ବିଦ୍ୱାନ ମାନେ ଅନୁଭବ କରିଛନ୍ତି ମାନେ ବ୍ୟାସକୃତ ନୁହେଁ ଏଭଳିଆ କିଛି ନାହିଁ ବ୍ୟାସକୃତ ସିଆଡ଼ିଲେଟା ନାହିଁ ଭାଗବତରେ ନାହିଁ ଏସବୁ କିଛି ମୂଳ ଭାଗବତ ଯେ ଅସୁସ୍ଥଙ୍କ ଛମଳେ ତ ବସିଥିଲେ ଅନ୍ତର୍ଧ୍ୟାନ ହେଲେ ଆଉ କଣ ଯାହା ହଉ ତ ଯୋଉଟା ପକ୍କା ପରମାର୍ଥ ଶାସ୍ତ୍ର ଶ୍ରୀମଦ ଭାଗବତ ତେବେ ବୁଝିବାକୁ ହବ ଯାହା ହଉ କିଛି ଗୋଟେ କଳା ବୋଲି କୁହାଯାଉଛି ଥିଲା ଭଗବାନଙ୍କର ଯୋଉ ଚବିଶ ଅବତାର ଭାଗବତରେ ବର୍ଣ୍ଣନା ଅଛନ୍ତି ତା ଭିତରେ ଧର୍ମସ୍ୟ ପତ୍ରଙ୍କ ନାଁ କଣ ଏଇଟା ମନେ ପଡିବ ସେଇ ଶ୍ଳୋକରେ ଅଛି ପିତା ହଉଛନ୍ତି ଧର୍ମ ମାତା ହଉଛନ୍ତି ଶ୍ରଦ୍ଧା ନାଇଁ ଶ୍ରଦ୍ଧା ନାହିଁ ସେଥିରେ ରୂପଳାଟେ ଅଛି ରହନ୍ତୁ ଯାହା ହଉ ତ ବଡ ସୁନ୍ଦର ପବିତ୍ର ନାଁଟେ ଯୋଡ଼ିଆ ଅକ୍ଷରରେ ତ ତାଙ୍କ ଠାରୁ ଜନ୍ମ ହୋଇଥିଲେ ନର ନାରାୟଣ ଭଗବାନଙ୍କର ଅବତାର ସେ ଦ୍ୱିମୂର୍ତ୍ତି ଦ୍ୱିମୂର୍ତ୍ତି ଭଗବତ ସତ୍ତାଟା ଦ୍ୱି ଭାଗ ହୋଇଥିଲା ଯେମିତି ରାମାବତାରରେ ଚାରି ଭାଗ ହୋଇଥିଲା ଚାରିଟାକ ଭଗବାନ ନା କି ଆପଣଙ୍କର ଜଗନ୍ନାଥ କଣ ଚାରି ଭାଗ ହେଇକିରି ବସିଛନ୍ତି ନା ଗୋଟିଏ ଭଗବାନ ଭଗବାନ କଣ ଚାରିଟା କି ଭଗବାନ ଗୋଟିଏ ଏକମେବା ଦ୍ୱିତୀୟ ଦ୍ୱିତୀୟର ପ୍ରଶ୍ନ ହିଁ ଉଠୁନି ଯଦି ଦ୍ୱିତୀୟର ପ୍ରଶ୍ନ ଉଠିଲା ତାକୁ କାଟି ଫୋପାଡ଼ି ଦିଅ ଏହା ନା ଆଉ ଅଦ୍ୱିତୀୟ ଶବ୍ଦର ତାତ୍ପର୍ଯ୍ୟ ଆମେ ଆଲୋଚନା କରିଛେ ବହୁ ରୂପେ ଆଉ ଆଉ ତାହେଲେ କୁଠି ତେବେ ଭଗବାନ ଏକରୁ ଅନେକ ହବାଟା ତାଙ୍କ ପାଇଁ ସାଧାରଣ କଥା ସେଇଟା ଫେରେ ଦୁଇ ପ୍ରକାର ଆମେ ଆଲୋଚନା କରିଛେ ଏକରୁ ଅନେକ ହବା ନାଇଁ କି ତ ଆଉ ସେ ଭିତରକୁ ଯିବାନି ସେଟା କଠିନ ହବ ଆଉ ସିଆଡ଼କୁ ସିଆଡ଼କୁ ପଳେଇବାକୁ ହବ ଚାରି ମୂର୍ତ୍ତି ହେଇ ବସିଛନ୍ତି ରତ୍ନ ସିଂହାସନରେ ଏକ ପରମେଶ୍ୱର ଚତୁର୍ଦ୍ଧା ବିଗ୍ରହ ହେଇ ବସିଛନ୍ତି ପରମେଶ୍ୱର ଏକ ସେମିତିକା ଏକ ଭଗବାନ ଦ୍ୱି ମୂର୍ତ୍ତିରେ ଜନ୍ମ ହେଇଥିଲେ କାହିଁକି ତାଙ୍କର ଇଚ୍ଛା କଣ କାହିଁକି ଦ୍ୱି ମୂର୍ତ୍ତି ହେଇଥିଲେ କି ଗୋଟେ ମୂର୍ତ୍ତି ହେଇଥିଲେ କଣ ଅସୁବିଧା ହଉଥିଲା ତାଙ୍କର ଯୋଡ଼େ ଦେହ ଧରିକିରି କାହିଁକି ଆସିଲେ ତାଙ୍କ ଲୀଳା ସେ ଜାଣନ୍ତି ତାକୁ ହେଲେ ଆମେ ସମୀକ୍ଷା କରିବାନି ତାକୁ ସେ ସମୀକ୍ଷା କଲେ ଭଗବତ କୋଟି ଭିତରେ ପ୍ରବେଶ କରିବାକୁ ହବ ନର ନାରାୟଣ ଦୁଇ ଜଣ ସେ ନର ନାରାୟଣ ଦୁଇ ଜଣ ହେ କୃଷ୍ଣ ଓ ଅର୍ଜୁନ ନର ନାରାୟଣ କୃଷ୍ଣ ଆଉ ଅର୍ଜୁନ ନର ନାରାୟଣ ଆପଣ ମହାଭାରତ ମୂଳ ବ୍ୟାସକୃତ ସଂସ୍କୃତ ମହାଭାରତ ଲକ୍ଷ୍ୟ ଶ୍ଳୋକ ଭିତରେ ଯୋଉଠି ଖୋଜିବେ ଅନ୍ତତଃ ଶହେ ଥରରୁ ଅଧିକା ପାଇବେ ନର ନାରାୟଣ ନର ନାରାୟଣ ନର ନାରାୟଣ ଯୋଉଠି ଯେତେ ସ୍ତବ ଆସିଛି କୃଷ୍ଣଙ୍କୁ କିଏ କୋଉଠି ସ୍ତବ କରୁଛନ୍ତି ନର ନାରାୟଣ ବୋଲି କହିଛନ୍ତି ଏ ନର ନାରାୟଣ କିଏ ଦ୍ୱାରକାବାସୀ କୃଷ୍ଣ
ନୁ ମଥୁରାବାସୀ ବ୍ରଜବାସୀ, ବ୍ରଜବାସୀ କୃଷ୍ଣ ଅଲଗା, ମଥୁରାବାସୀ କୃଷ୍ଣ ଅଲଗା, ଦ୍ୱାରକାବାସୀ କୃଷ୍ଣ ଅଲଗା। ଏ ଗୀତା ମଧ୍ୟ କହୁଛନ୍ତି ନରନାରାୟଣ। କାହିଁକି ଯେତେ ଶାସ୍ତ୍ର ତାର ମୂଳ ବକ୍ତା କୁଆଡେ ନାରାୟଣ ଋଷି, ନରନାରାୟଣ ଋଷି ଅଛି। ସେଇଥିପାଇଁ କି କୁହାଗଲା ତ ନାରାୟଣଙ୍କୁ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟ ମୁଦିରୟେତ। ଭଗବାନଙ୍କ କଥା ପଢିବା ପୂର୍ବରୁ ଏ ପାଞ୍ଚ ଜଣଙ୍କୁ, ଚାରି ଜଣଙ୍କୁ ନର, ନାରାୟଣ, ନରୋତ୍ତମ, ତିନି ନାରାୟଣ ନମସ୍କୃତ୍ୟ, ନାରାୟଣଙ୍କୁ ନମସ୍କୃତ୍ୟ, ନରଂ ଚ ଏବ ନରୋତ୍ତମ, ତିନି ହେଲେ କିଏ ଦୁଇ କରନ୍ତି କିଏ ତିନି କରନ୍ତି, ଏଇଟା କହିଲେ ଆମେ ଆଲୋଚନା କଲୁ, ସେଇଟା ଆସିଲା ବେଳେ ଆଲୋଚନା କରିଥିଲେ। ଏକ ଦେବୀ ସରସ୍ୱତୀ ବ୍ୟାସ ତତ୍ତ୍ୱ ଜୟ, ତାପରେ ପଢା ଆରମ୍ଭ କରିବି। ପାଞ୍ଚ ଏ ନରୋତ୍ତମରେ ସ୍ୱୟଂ ଗୁରୁଦେବଙ୍କୁ କୁହାଯାଉଛି। ମୋ ପାଇଁ ମୋ ଗୁରୁଦେବ ସବୁଠୁ ବଡ ମଣିଷ ନା, ଆଉ କୋଉଟା ତାଠୁ ବଡ ମଣିଷ ମୁଁ କୋଉଠୁ ପାଇବି? ମୋ ପିତାଙ୍କଠୁ ଯେତେବେଳେ ମୋ ଗୁରୁଦେବ ବଡ ହେଲେ ନାଇଁ କି, ଇଏ ଜଗତ ପିତା ସେ ପରମାର୍ଥ ପିତା, ଗୁରୁଦେବ ପରମାର୍ଥ ପିତା ନୁହନ୍ତି? ଆମେ କଣ ଲେଖୁଛେ, ଅମୁକ ବ୍ୟକ୍ତି ସଚ୍ଚିଦାନନ୍ଦ ଦାସ ବାବାଜୀ, ସନ ଅଫ ଆମେ ଲେଖୁଛେ, ସନ ଅଫ କିଏ? ବୈଷ୍ଣବଚରଣ ଦାସ ବାବାଜୀ ଗୁରୁ ପିତା, ସେଠି ଲେଖାଯାଏ ଗୁରୁ ପିତା, ସନ ଅଫ। ତ ଯାହା ହଉ, ନରୋତ୍ତମ ଶବ୍ଦରେ ସର୍ବଶ୍ରେଷ୍ଠ ମନୁଷ୍ୟ, ଏ ଜଗତରେ ଯେତେ ମନୁଷ୍ୟ ଅଛନ୍ତି ମୋ ପାଇଁ ମୋ ଗୁରୁଦେବ ସର୍ବଶ୍ରେଷ୍ଠ ନା ନାହିଁ, ନା ତାଙ୍କ ଉପରକୁ ଆଉ ଗୋଟେ କିଏ ଅଛି ମଣିଷ? ତେଣୁ ନରୋତ୍ତମ, ନାରାୟଣ ନର ନରୋତ୍ତମ ଶ୍ରୀ ଗୁରୁଦେବ ସରସ୍ୱତୀ ଦେବୀ ଯେ ବାଣୀ, ତାଙ୍କ ନା ବାଣୀ, ତାଙ୍କୁ କହିବାକୁ ହେଲେ ତାଙ୍କୁ ସ୍ମରଣ, ସେ ଜିଭକୁ ଆସିଲେ ଯାଇ ନାଇଁ କି କଣ କହିଲେ କାଳିଦାସ, ପ୍ରସାଦେନ ଜିହ୍ୱାଗ୍ରେମେ ସରସ୍ୱତୀ ଦେବ ଦ୍ୱିଜ ପ୍ରସାଦେନ ଜିହ୍ୱାଗ୍ରେମେ ସରସ୍ୱତୀ, ପାଟି ଭିତରେ ବାହାରିଲା, କାଳିଦାସ କହିନାହାନ୍ତି ସରସ୍ୱତୀ, ଏତକ ଦେବୀ ସରସ୍ୱତୀ ବ୍ୟାସ, ଦ୍ରଷ୍ଟା ମନେ ହେଉଛନ୍ତି ବ୍ୟାସ, ସ୍ରଷ୍ଟା ମନେ ନାରାୟଣ, ସ୍ରଷ୍ଟା ସିଏ ତିଆରି କରିବା ଲୋକ, ସିଏ ଦେଖେଇଦେଲେ ଇଏ ହେଇଥିଲେ ଉଠୁଆ ହେଇଛନ୍ତି, ତିଆରି କରିନାହାନ୍ତି ବ୍ୟାସ, ଦ୍ରଷ୍ଟା ଆଉ ସ୍ରଷ୍ଟା ଭିତରେ ଟିକେ ଦେଖନ୍ତୁ, ଦ୍ୱିତୀୟ ଭଗବାନ କିନ୍ତୁ ସିଏ ସ୍ରଷ୍ଟା ଭଗବାନ, ନାରାୟଣ ଋଷି ସକଳ ଶାସ୍ତ୍ରର, ଇଏ ଦ୍ରଷ୍ଟା ଭଗବାନ, ଇଏ ଦେଖେଇବା। ଯାହା ହଉ, ଅତଏବ ନର ନାରାୟଣ ଏମାନେ କୃଷ୍ଣ ଆଉ ଅର୍ଜୁନ ଦୁଇ ଜଣ, ଆମେ ବହୁତ ବାଟ ପଳେଇ ଆସିଲେ ପାର୍ଥ ଶବ୍ଦର ଅର୍ଥ କଣ, ପାର୍ଥ ଶବ୍ଦର ସମୟ କେତେ ହେଲାଣି? ସିଆଡ଼େ ଆମର ଟିକେ ସିଂହଦ୍ୱାର ଆଜି ଅଛି, ସାଢେ ସାତ ହେଇଗଲାଣି। ପାର୍ଥ ଶବ୍ଦର ଅର୍ଥ ହଉଛି ସମର୍ଥ, ପାର୍ଥ ସମର୍ଥ, ସବୁ କାର୍ଯ୍ୟକୁ ସମର୍ଥ ହେଲ ଗୋଟା, ଯେକୌଣସି କାର୍ଯ୍ୟକୁ ସମର୍ଥ, ବାଜା ବଜେଇବାକୁ ସମର୍ଥ, ନାଚ କରିବାକୁ ସମର୍ଥ, ଗୀତ ଗାଇବାକୁ ସମର୍ଥ, ବାଜିବା ପିଟାକୁ ସମର୍ଥ, ନ୍ୟାୟ ଧର୍ମରେ ସମର୍ଥ, ଯୁଦ୍ଧ କରିବାକୁ ସମର୍ଥ, ତ ମାଇତି ବେଶ ପକେଇ ବର୍ଷେ ରହିଲା କିଏ ଚିହ୍ନି ପାରିଲେ, ସେଥିପାଇଁ ମଧ୍ୟ ସମର୍ଥ, ସିନ୍ଦୁର ଟୋପା ମାରି ଚୁଡ଼ି ଫୁଡ଼ି ପିନ୍ଧି ବେଣୀ ଓହଳେଇ ତୋରଣ ପୁରା ହସିଲେ, ଏଟା ଅର୍ଜୁନଟା ହେ ଏଡ଼େ ଲମ୍ବ ବେଣୀଟା କଣ ପକେଇଛି, ପଛରେ ବେଣୀଟା ହଲୁଛି, ହସିଲେ ଦ୍ରୋଣ ପ୍ରିୟ ଶିଷ୍ୟର ଏ ପ୍ରକାର ରୀତି ଦେଖି, ସେ ଯେମିତି ରଥରୁ ଡେଇଁଲା ସେ ମୁଁ ଜାଣିପକେଇଲେ ବେଟା ଅର୍ଜୁନ ଏ ଗତି ଆଉ କାରଣ ନୁହେଁ, ମୁଁ ଶିଖେଇଛି ମୁଁ ଜାଣିନି, ସବୁଥିପାଇଁ ସମର୍ଥ। ପାର୍ଥ ଶବ୍ଦର ଅର୍ଥ ହଉଛି ପରମ ସମର୍ଥ, ସମର୍ଥ ତ ପାରିବାର, ପାର୍ଥ ଶବ୍ଦ ଅର୍ଥ ପାରିବାର, ଆମ ଭାଷାରେ ଓଡ଼ିଆ ଭାଷାରେ ସମର୍ଥ ଅର୍ଥ ସଂସ୍କୃତ ଭାଷା, ଓ ପାର୍ଥାୟ ପ୍ରତିବୋଧିତାଂ,
ভগবতা নারায়ণেন প্রতিবোধিতা এই শব্দটা ভিতরে টিকিয়ে তাৎপর্য অছে তাকে আসন্তকালে আলোচনা করিবা এতকি আজি বিশ্রাম করন্তু পার্থ হব সেটা মধ্যে পার্থ হব সমর্থটা হচ্ছে তার প্রভু এই মোর খালি সারি দেওয়া পাই যাবে মুঁ যাবে পাঁচ মিনিট যাবে এ সাঙ্গে আজ ইয়ে নেই রামদা পরিষদর এবে আমার ডিউটি হয়ে যাচ্ছে পরা আরম্ভ করা দিন যাই টিকি দিপুটি জাল দিয়ে ও নম কহিদি পড়ি আসবো কহ নহলে তো সারিলা বেলু টিকি ই অবস্থা কম পড়ি আসলু রিটায়ার্ড পরে আউ দুই ঘন্টা তিন ঘন্টা কহ বড় নে যাহ আজি আমার নিয়ম সেবা মাসর সমাপ্তি আউ আমি নিয়ম সেবা মাসরে দামোদর আষ্টক অধ্যয়ন করুলে সবুদিন পাঠ করুলে তো এইটা গোটে নিয়ম সেবার অঙ্গ যেহেতু এটা দামোদর মাস বার মাসরে বার জন দেবতা অছন্তি আমার বর্ষ ভিতরে কার্তিক মাসটা হচ্ছে শেষ মাস মার্গশিরটা আরম্ভ আমার শাস্ত্রের যে মাস রয়েছে আরম্ভ মাসটা হচ্ছে সবুলে মার্গশির আউ সে মাসর অধিপতি হচ্ছেন কেশব তাপরে আসলা পৌষ তার অধিপতি নারায়ণ তাপরে আসলা মাঘ মাঘরে মাধব ইত্যাদি কু মাসরে কে হেই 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 আষাঢ় মাসরে বামন কি তো কার্তিক মাসরে দামোদর সেইথিপাই জগন্নাথ দামোদর বেশ হুঁতি দামোদর বেশ কুহ মাস দামোদর বেশ আজি নাই আজি অছে কি আজি হবা কথা যদি পাঁচ দিন থাকা পঞ্চক চার দিন পঞ্চক তো লক্ষ দশ বর্ষ ভক্ত হব ও একাদশ কর লক্ষ নারায়ণ বেশ সব চার দিন হচ্ছে পাঁচ দিন পাঁচটা বেশ যা হোক আজ সমাপ্তি দামোদর বেশ তেমন আমার মধ্য আজ হচ্ছে শেষ